ହରିଓମ ପିଲାମାନେ, ଆଜିର ଭାଷା ବିକାଶ କାଳାଂଶରେ ଆସ ଛବି ଦେଖି କହିବା ବହିର ଦୋକାନ ପାଠଟିକୁ ପଢ଼ିବା। ତାହେଲେ ପିଲାମାନେ, ସମସ୍ତେ ଦୋକାନ ଦେଖିଛ? କହିଲ, ଦୋକାନରେ କ'ଣ କ'ଣ ସବୁ ରହିଥାଏ? ଅଟା, ଚାଉଳ, ଡାଲି, ଏହିପରି ଅନେକ ଜିନିଷ ଥାଏ ଦୋକାନରେ। ତାହେଲେ ଦେଖ, ଇଏ ହେଉଛନ୍ତି କିଏ? ଯେ ଦୋକାନ ଘରେ ଥାନ୍ତି ସେ କିଏ? ଯେ ଜିନିଷ ସବୁ ବିକ୍ରି କରନ୍ତି ସେ ହେଉଛନ୍ତି ଦୋକାନୀ। ଦୋକାନୀ ଦୋକାନରେ ବିଭିନ୍ନ ପ୍ରକାର ସଉଦା ଜିନିଷ ରଖିଥାନ୍ତି ନା? ତାପରେ ଏ ଭଉଣୀ ଜଣକ ଦୋକାନୀ ଭାଇକୁ ଚିନି ଦେବା ପାଇଁ କହୁଛନ୍ତି। ଚିନି ତ ଏମିତି ଦେବେନି, ଓଜନ କରିକି ଦେବେ ନା? ସେ ଦୋକାନୀ କ'ଣ କରୁଛନ୍ତି ନା, ଦେଖ, ଏଇଟା ହେଉଛି ଗୋଟେ ନିକିତି। ଏଇ ନିକିତିରେ ଚିନି ଓଜନ କରୁଛନ୍ତି ଆଉ ଭଉଣୀକୁ ଦେଉଛନ୍ତି। ଦେଖିଲ ସମସ୍ତେ ଚିତ୍ର? ତାହେଲେ ଏବେ ବାକ୍ୟରେ କହିବି, ସମସ୍ତେ ଗୁରୁମାଙ୍କ ପଛରେ କହିବା। ବୁଝିହେଲା? ଏଇଟା ଗୋଟିଏ ଆମ ଗାଁର ଛୋଟ ଦୋକାନ। ଏଇଟା ଗୋଟିଏ ଆମ ଗାଁର ଛୋଟ ଦୋକାନ। ଦୋକାନରେ ଅଟା, ଚାଉଳ, ଡାଲି, ଆଳୁ, ଚିନି, ବିଭିନ୍ନ ପ୍ରକାର ଖାଇବା ଜିନିଷ ଅଛି। ଦୋକାନରେ ଅଟା, ଚାଉଳ, ଡାଲି, ଆଳୁ, ଚିନି, ବିଭିନ୍ନ ପ୍ରକାର ଖାଇବା ଜିନିଷ ଅଛି। ଭଉଣୀଟିଏ ଦୋକାନକୁ ସଉଦା କିଣିବାକୁ ଯାଉଛନ୍ତି। ଭଉଣୀ ଦୋକାନୀକୁ ଚିନି ଦେବାକୁ କହୁଛନ୍ତି। ଦୋକାନୀ ନିକିତିରେ ଚିନି ଓଜନ କରୁଛନ୍ତି। ଦେଖିଲ ସମସ୍ତେ ଚିତ୍ର? ସମସ୍ତେ ଏମିତି ଛବି ଦେଖି ପୁରା ବାକ୍ୟରେ କହିବା ପାଇଁ ଅଭ୍ୟାସ କରିବ ଆଉ ସମସ୍ତେ ଘରେ ପ୍ରତିଦିନ ପଢ଼ିବ ଆଉ ମନେ ରଖିବ। ବୁଝିହେଲା? ଧନ୍ୟବାଦ।